ମହାମାରୀ କରୋନା ପାଇଁ ଲକ୍ଡାଉନ୍ ହେବା ଦ୍ୱାରା ବହୁ ପରିଶ୍ରମ ଓ ଅର୍ଥ ବ୍ୟୟ କରି ପରିବା ଚାଷ କରିଥିବା କୃଷକଙ୍କ ପରିବାର ଏବେ ଚିନ୍ତାରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ଯୁବ ଉଦ୍ୟୋଗୀ ଅମୀୟ ଦାସ ସମ୍ପୃକ୍ତ ଅଞ୍ଚଳର ସେବା ସମବାୟ ସମିତିରୁ କୃଷି ଋଣ ନେଇ ନିଜର ଗୋଟିଏ ଏକର ଜମିରେ ବାଇଗଣ, ଭେଣ୍ଡି, ପୋଇ, କଖାରୁ ଆଦି ଚାଷ କରିଥିଲେ। ବର୍ତ୍ତମାନ ଲକ୍ଡାଉନ୍ ଯୋଗୁଁ ଜମିରେ ଫଳିଥିବା ଉକ୍ତ ସମସ୍ତ ପରିବା ବିକ୍ରି ହେବା ସମ୍ଭବ ହୋଇପାରୁନି। ଦଳିତ ପରିବାରର ଉକ୍ତ ଯୁବକ ଚାଷୀ ଜଣକ ଯେଉଁ ପରିମାଣର ପରିବା ଉତ୍ପାଦନ କରୁଛନ୍ତି, ବଜାର ଚାହିଦା ତଥା ବିକ୍ରି ପାଇଁ ଉଦ୍ଦିଷ୍ଟ ହୋଇଥିବା ସ୍ୱଳ୍ପ ସମୟ ଯୋଗୁଁ ଉଚିତ ପ୍ରାପ୍ୟ ପାଇପାରୁନଥିବା କହିଛନ୍ତି। କିଛି ପରିବାକୁ ଅଦରରେ ବିକ୍ରି କରୁଥିବା ବେଳେ ଅଧିକାଂଶ ପଚିଶଢ଼ି ନଷ୍ଟ ହୋଇଯାଉଛି, ତେଣୁ ସେ ସେବା ସମବାୟ ସମିତିରୁ ଆଣିଥିବା କୃଷି ଋଣ ପରିଶୋଧ କରିବାରେ ଅସମର୍ଥ ହୋଇପଡ଼ିବେ ବୋଲି କହିଛନ୍ତି। କୃଷି ଓ ସମବାୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସମ୍ପୃକ୍ତ ଚାଷୀ ଜଣକ ଦାବି କରିଛନ୍ତି।